ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପ୍ରସାରିଣୀ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। ସେଇଟା ହେଉଛି ଛତୁ ତରକାରୀ। ରୋଷେଇ ଘରେ ଥିବା ସାଧାରଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ନେଇ ମୁଁ ଏହି ଛତୁ ତରକାରୀଟି କିଭଳି ଭାବେ ପ୍ରସ୍ତୁତ କରିଛି, ଆସନ୍ତୁ ମୋ ସହିତ ଜଡ଼ିତ ଜଡ଼ିତ ହୋଇ ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି ତେଲ, ତେଜପତ୍ର ଦୁଇଟି, ଡାଲଚିନି ଷ୍ଟାର, ଅଳେଇଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମଟନ୍ ମସଲା। ଏହା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ବି ଚଳିବ। ଜିରା, ମେଥି ପତ୍ର। ମସଲା ପାଇଁ ପିଆଜ, ରସୁଣ, ଅଦା ନେଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ବନେଇବି। ବିଲାତିଟି ନେଇଛି, ଏହାର ପିଉରି ବନେଇବି। ସେଥିପାଇଁ ମୁଁ ପିଆଜଟିକୁ ପତଳା ପତଳା କରି କାଟିଦେବି ସ୍ଲାଇସ୍ ଭାବରେ। ଗୋଟେ ପିଆଜର କୁ ନେଇକି ମୁଁ ତେଲରେ ଭାଜିବି, ଆଉ ଗୋଟେ ମସଲା ପ୍ରସ୍ତୁତ ପାଇଁକି ବ୍ୟବହାର କରିବି। ତାପରେ ବିଲାତିଟିକୁ କାଟିଦେବି। ବିଲାତିକୁ ଏଇଭଳିଆ କାଟିକି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଇଟା ପିଉରି ୟୁଜ୍ କରିଛି, ଯାହାକି ବହୁତ ଜଲ୍ଦି ସିଝିଯିବ ଏବଂ କଲର୍ଟା ବହୁତ ବଢ଼ିଆ ହେବ। ତାପରେ ପିଆଜ, ରସୁଣ, ଅଦାର ପେଷ୍ଟଟି ବନେଇଦେଲି। ବନେଇଲା ପରେ ଛତୁଟିକୁ ବହୁତ ଭଲ ଭାବରେ ଧୋଇଦେବେ। ଛତୁଟିକୁ ଏଇଭଳି ଭାବରେ ଘଷି ଘଷି ତାର ଥିବା କଳା କଳା ଏଗୁଡ଼ିକୁ ଛଡ଼େଇ ଦେବେ, କପଡ଼ାରେ ପୋଛିଦେବେ। ଛତୁକୁ ବେଶୀ ସମୟ ପାଣିରେ ବୁଡ଼ିକି ରଖିବେ ନା, ଛତୁ ପାଣି ପିଇଯିବ। ଏଇଭଳି ଭାବେ ମଧ୍ୟ ଛତୁଟିକୁ ଆପଣ ଛଡ଼େଇକି ବହୁତ ପରିଷ୍କାର ଭାବରେ ଧୋଇଦେବେ। ଧୋଇଲା ପରେ ଏହାର ଥିବା ଗଛ ଭଳି ଯେଉଁ ତଳ ଅଂଶଟା ଅଛି, ତା'ର ମୋଟା ଟାଣ ଅଂଶଟିକୁ କାଟିଦେବେ। କାଟି ସାରିଲା ପରେ ଏହାକୁ ଆପଣ ନିଜ ମନ ମୁତାବକ କାଟିପାରିବେ। ମୁଁ ଛତୁଟିକୁ ଏଇଭଳି ଭାବରେ ଏଠାରେ କାଟିଛି। ଛତୁକୁ କଞ୍ଚା ମଧ୍ୟ ନ ଭାଜିକି କରିପାରିବେ। ମୁଁ କିନ୍ତୁ ଏଠାରେ ଭାଜିକି ଏଠାରେ କରିଛି। ସେଥିପାଇଁ କଡ଼େଇଟି ବସେଇଲି, ସେଥିରେ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ଛତୁ ଗୁଡ଼ିକୁ ସେଥିରେ ପକାଇଲି। ଏଠାରେ ଲୁଣ ଆବଶ୍ୟକ ଅନୁସାରେ ଦେଇଦିଅନ୍ତୁ। ଖାଇଲା ବେଳେ ଛତୁଟି ଅଲଣା ଲାଗିବନି, ତା ଭିତରକୁ ଲୁଣ ପଳେଇବ। ତାପରେ ସେଥିରେ ଟିକେ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୁଁ ଆଉ ଗୋଟେ ପାତ୍ରରେ ଛତୁ ଭଜାଟା କଣ୍ଟିନ୍ୟୁ କରିଛି। ସେଇ କଡ଼େଇରେ ମୁଁ ଏଠାରେ ସୋରିଷ ତେଲ, ରିଫାଇନ୍ ତେଲ ମୁଁ ମିଶେଇକି ପକେଇକି ରାନ୍ଧୁଛି। ଯେତେକ ଶୁଖା ମସଲା ଥିଲା, ସେଗୁଡ଼ା ସବୁ ଏଥିରେ ପକେଇଦେବେ। ତେଲଟି ଗରମ ହେଲେ, ତେଲରେ ଯେମିତି ତା'ର ବାସ୍ନାଟା ପଳେଇ ଆସିବ, ତାପରେ ପିଆଜ ପକେଇଦେବେ। ପିଆଜଟି ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଧନିଆ ଗୁଣ୍ଡ ପକେଇଦେବେ। ଧନିଆ ଗୁଣ୍ଡଟା ବାସ୍ନା ଯେଉଁଠି ଟାଇମ୍ ଲାଗେ। ତାପରେ ହାଲକା ଫ୍ଲେମ୍ରେ ଏହାକୁ ଭାଜି ସାରିଲା ପରେ ସେଥିରେ କ'ଣ କରିବେ ନା ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବେ। ନିଜ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଏଟା ପକାଇବେ। ତାପରେ ମେଥି ପତ୍ରଟି ପକାଇଦେବେ। ମେଥି ପତ୍ର ପକାଇଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ, ଡାଇଜେସନରେ ବହୁତ ବଢ଼ିଆ ହେଲ୍ପ କରିଥାଏ, ତରକାରୀର ସ୍ୱାଦ ମଧ୍ୟ ଏହା ବଢ଼େଇଥାଏ। ତାପରେ ଏଥିରେ ଆମେ ବାଟିକି ରଖିଥିବା ବିଲାତିର ପେଷ୍ଟଟିକୁ ଏଥିରେ ଦେଇଦେଲେ। ଏଠି ଲୁଣ ଦେଇଦେଲେ ବିଲାତି ଜଲ୍ଦି ସିଝିଯାଏ ଆଉ ଆମକୁ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଏଥିରେ ମୁଁ ଲୁଣ ଦେଇକି ଆଉ ଘୋଡ଼େଇ ଦେଲି। ଦେଖନ୍ତୁ, ବିଲାତିଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଏଠାରେ ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟଟି ମଧ୍ୟ ଏଇଠି ଦେଇଦେବେ। ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ସାଧାରଣତଃ ଆଳୁକୁ ଛାଣିକି କରିଥାନ୍ତି ବହୁତ ଲୋକମାନେ, କିନ୍ତୁ ମୁଁ ଏଠାରେ କଞ୍ଚା ଆଳୁର ବ୍ୟବହାର କରିଛି। କଞ୍ଚା ଆଳୁର ଟେଷ୍ଟଟା ବହୁତ ବଢ଼ିଆ। ଏଥିରେ ଟାଇମ୍ ଟେକିଂ ବି ନୁହଁ ଆଉ ଟାଇମ୍ ବି ବଚତ ହେଇଯାଏ, ବହୁତ ବଢ଼ିଆ ଟେଷ୍ଟି ବି ବନିଥାଏ ତରକାରୀ। ଥରେ ଟ୍ରାଏ କରିବେ। ଏଥିରେ ମଟନ୍ ମସଲା, ଚିକେନ୍ ମସଲା ମୁଁ ଏଇଠି ପକାଇଦେଲି। ତାପରେ କଷିଲି। କଷି ସାରିଲା ପରେ ଟିକେ ପାଣି ଦେଇକି କଷିବେ, ଯେମିତି ନ ପୋଡ଼ିଯାଏ। ଚେକ୍ କରିବେ ଆଳୁଟି ସିଝିଛି ନା ନାହିଁ। ଏଠାରେ ଆଳୁଟି ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଘୋଡ଼େଇ ଦେଲି। ତାପରେ ଚେକ୍ କରିକି ଦେଖିଲା ବେଳକୁ ଆଳୁଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏଇଠାରେ ଆପଣ ଯେଉଁ ଅନୁସାରେ ତରକାରୀର ଝୋଳଟି ରଖିବେ, ବହଳିଆ କି ଟିକେ ପାଣିଆ, ସେଇ ଅନୁସାରେ ଆପଣ ଏଠି ପାଣି ଦେବେ। ମୁଁ ଯେହେତୁ ଆଜି ଡାଲି କରିଛି, ସେଥିପାଇଁ ମୁଁ ବେଶୀ ଝୋଳ ଏଥିରେ ଦେବିନି। ଛତୁଟି ବେଶୀ ଝୋଳ କଲେ ବି ଭଲ ଲାଗେନି। ତାକୁ ଟିକେ ମୋଟା ରଖିବେ, ତାର ଗ୍ରେଭିଟି ବହୁତ ଟେଷ୍ଟି ହେବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି ଏବେଠୁ। ତାପରେ ଭାଜିକି ରଖିଥିବା ଛତୁ ଗୁଡ଼ିକୁ ଆମେ ଏଠି ପକାଇଦେବା। ପକାଇ ସାରିଲା ପରେ ଏହାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି ଏହାକୁ 7ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ ଦେଇଦେବା। ତାପରେ 2ରୁ 3 ମିନିଟ୍ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କ'ଣ କରିବା ନା ଆମେ ସିଝିବା ପାଇଁକି ଛାଡ଼ିଦେବା, ଯେମିତି ଛତୁର ଯେଉଁ ଆରୋମା ସ୍ମେଲ୍ଟା ଯେମିତି ଝୋଳରେ ମିଶିଯିବ ଆସି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଆରୋମା ବାସ୍ନା ଏତେ ବଢ଼ିଆ। କାଶ ମୁଁ ଆପଣଙ୍କ ବାସ୍ନାଟା ପଠେଇ ପାରିଥାନ୍ତି, କିନ୍ତୁ କଲର୍ ଆପଣ ଦେଖିପାରୁଥିବେ। ଏବେ ମୁଁ ବାଢ଼ି ଦେଉଛି। ବହୁତ ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ମୁଁ ଆପଣଙ୍କୁ କହୁଛି, ଆପଣ ଘରେ ରାନ୍ଧନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକମାନଙ୍କୁ ଖୁଆନ୍ତୁ। ଦେଖିବେ କେତେ ପ୍ରଶଂସା ଆପଣ ପାଇବେ, ନିଜେ ମଧ୍ୟ ବହୁତ ଖୁସି ହେବେ। ମୋତେ ବି କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ତରକାରୀଟା କେମିତି ହେଇଥିଲା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆଜି ଛତୁ ଛଡ଼ା ଆଉ କ'ଣ ବନେଇଥିଲି। ଛତୁକୁ ଆମେ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ଖାଇପାରିବା। ମୁଁ ଛତୁ ସାଙ୍ଗରେ ଆଜି ମୁଗ ଡାଲି, ଶାଗ, ଦୁଇ ପ୍ରକାର ଶାଗ ଭାଜିଥିଲି। ଗୋଟେ ହେଉଛି କୋଶଳା ଶାଗ, ଗୋଟେ ହେଉଛି ମେଥି ଶାଗ। ତା ଛଡ଼ା ବୁଟ ଡାଲି ତରକାରୀ, ଆଉ ଏଇଟା ହେଉଛି ଛତୁ। ଏହାକୁ କରିସାରିଲା ପରେ ଆମେ ଏହାକୁ ଖାଇଥିଲୁ। ଏଇଟା ଦେଖନ୍ତୁ, ପୁରା ଟୋଟାଲ୍ ଆଜି ମୁଁ ଏଗୁଡ଼ା ସବୁ ବନେଇଛି। ଖାଇବା ବନେଇ ସାରି ତାକୁ ସଜେଇ ଖାଇବାର ମଜା କିଛି ଅଲଗା। ଆପଣ ଛତୁ ତରକାରୀଟି ବନାନ୍ତୁ, ପୁରା ଫ୍ୟାମିଲି ସାଙ୍ଗରେ ମିଶିକି ଖୁସିରେ ଖାଆନ୍ତୁ। ମୋତେ କମେଣ୍ଟ କରି କୁହନ୍ତୁ କିଭଳି ଭାବରେ ଆପଣଙ୍କର ତରକାରୀ ହେଇଥିଲା। ରହୁଛି, ନମସ୍କାର।